চৌদ্বার ঢেউসাই মহানদী পঠারে 70 টিকিয়া হাতি পল দেখা যাইতিবার সূচনা মিলিছে লোকে আতঙ্কিত অবস্থা রহিছন্তি জগি রহিছি বন বিভাগ তুলসীপুর পঠারে এবে 70 টিকিয়া হাতি পল রহিতবা নেই বন বিভাগ পক্ষৰু সূচনা আসি পৌঁছিছে সহর মুহা হাতি পল কটক সহর নিকট মহানদী পঠারে 70 টিকিয়া হাতি পল দেখিবাকু মিলিছে সন্ধ্যা সময়ৰে ধবলসর পটু মহানদী পার হৈ হাতি পল আগকু বঢ়ুছন্তি ক্যান্টনমেন্ট থানা সমুক পঠারে হাতিকু দেখিবাকু মিলিতলা হাতিক গতিবিধি উপরে বন বিভাগ নজর রাখুতবা নেই সূচনা অন্যপটে লোকে হাতি পল আসুতবা দেখি ভয়ভীত হৈ পড়িছন্তি বাবদরে অধিক সূচনা পাই আম সহ প্রতিনিধি অজিত স্বাইঁ লাইভ জুড়ে যাই অজিত বর্তমান সময়ের হাতি মানকর গতিবিধি উপরে কোন অধিক অপডেট রয়েছে দেখন্তু বিকাশ আমি যদি কই পারিবা 17 টিকে হাতি পোল আজি নন্দীপ কিশোর পঠারু তুলসীপুর অভিমুখে কটক তুলসীপুর অভিমুখে যে পঠার রয়েছে সেটি সেইটির অচ্ছন্তি বর্তমান ମୁଁ ମୋର ସହଯୋଗୀ କହିବି ଚିତ୍ର ଦେଖେଇବେ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ନଈ ଭିତରେ ଏଇ ବୋଟ୍ ମାଧ୍ୟମରେ ଯାଇକି ହାତୀକୁ ର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି ଯଦି ଆମେ କହିବା ଚୌଦ୍ୱାର ପଟେ ବୈରୀ ରେଞ୍ଜ କଥା ବୈରୀ ରେଞ୍ଜ ପକ୍ଷରୁ ବନ ବିଭାଗ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଯେଉଁଭଳି ଭାବରେ ବିଭିନ୍ନ ସମୟରେ ହାତୀ ଦ୍ୱାରା ଲୋକମାନଙ୍କର କ୍ଷୟକ୍ଷତି ହେଉଛି ଏବଂ ଅନ୍ୟପଟେ ହାତୀର ମଧ୍ୟ କ୍ଷୟକ୍ଷତି ହେଉଛି ଯେଉଁ କେଉଁଭଳି ଭାବରେ ଦୁଇଟିକୁ ସୁରକ୍ଷିତ ଭାବରେ ରଖାଯିବ ଯାହାଫଳରେ ହାତୀର କୌଣସି କ୍ଷତି ହେବନି ବା ଲୋକମାନଙ୍କର ଧନଜୀବନ କ୍ଷତି ନ ହେବ ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି ଅନ୍ୟପଟେ କଟକ କଥା ଯଦି କହିବା ତୁଳସୀପୁର କ୍ୟାଣ୍ଟନମେଣ୍ଟ ଥାନା ପାଖରେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ଜଗିକି ରହିଛନ୍ତି ଅନ୍ୟପଟରେ ଆପଣ ଯଦି କହିବେ ଆଠଗଡ଼ ବନଖଣ୍ଡ ପକ୍ଷରୁ ବା ଆଠଗଡ଼ ବନ ବିଭାଗ ତରଫରୁ ମଧ୍ୟ ନୂଆପାଟଣା ବ୍ରିଜ୍ ପାଖରେ ମଧ୍ୟ ବନ କର୍ମଚାରୀମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଟୋଟାଲି ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି ଏବଂ କେଉଁଭଳି ଭାବରେ ସୁରକ୍ଷିତ ଭାବେ ହାତୀମାନଙ୍କୁ ପୁଣି ଚନ୍ଦକା ଜଙ୍ଗଲ ଅଭିମୁଖେ ପଠାଯିବ ସେଥିପାଇଁ ବନ ବିଭାଗ ତତ୍ପରତା ଦେଖେଇଛି ବିକାଶ ଯେତେବେଳେ ଅଜିତ ଯାହା ସୂଚନା ଦେଉଥିଲେ ତ ବନ ବିଭାଗ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ରାତି ତମାମ ହାତୀମାନଙ୍କ ଗତିବିଧି ଉପରେ ନଜର ରଖାଯିବ ଦେଖନ୍ତୁ ବିକାଶ ଯଦି ଆମେ କହିପାରିବା ବନ ବିଭାଗ ତରଫରୁ ଯାହା ସୂଚନା ପହଞ୍ଚିଛି ବର୍ତ୍ତମାନ ଏସିଏଫ୍ ସାର୍ ଆମ ନିକଟରେ ପହଞ୍ଚିଛନ୍ତି ଏବଂ ଏସିଏଫ୍ ସାର୍ ଯାହା ସୂଚନା ଦେଉଛନ୍ତି ହାତୀକୁ କେମିତି ସୁରକ୍ଷିତ ଭାବରେ ରାତିରେ ଯେତେବେଳେ ନିଶବ୍ଦ ପହର ଆସିବ ଲୋକମାନଙ୍କର ଯାତାୟତ ବନ୍ଦ ହେବ ସେତେବେଳେ ହାତୀକୁ କେମିତି ସୁରକ୍ଷିତ ଭାବେ ପୁଣି ଚନ୍ଦକା ଅଭିମୁଖେ ଆଠଗଡ଼ ଦେଇ ହାତୀକୁ ପଠାଯିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ବନ ବିଭାଗ ତତ୍ପର ଅଛି ଏବଂ ବନ ବିଭାଗର ସବୁ କର୍ମଚାରୀମାନେ ତତ୍ପର ଅଛନ୍ତି ଦୁଇଟି ଲଞ୍ଚ ଏବଂ 100ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି ଯେହେତୁ ଏହି ଅଳ୍ପ କିଛି ଦିନ ତଳେ ଯେହେତୁ ଯେଉଁ ହାତୀ ପୋଲଟି ଜଗତପୁର ଅଭିମୁଖେ ଦୁଇଟି ତିନୋଟି ହାତୀ ପଶିଯାଇଥିଲେ ଏବଂ ଗୋଟିଏ ହାତୀର ମୃତ୍ୟୁ ଘଟିଥିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ପୁଣି ସେ ଘଟଣାର ପୁନରାବୃତ୍ତି କିଭଳି ଭାବରେ ନ ହେବ ହାତୀ ଦ୍ୱାରା କୌଣସି ଲୋକଙ୍କର କିଭଳି କ୍ଷତି ନ ହେବ ବା ଲୋକମାନଙ୍କ ଭୟରେ ହାତୀର କୌଣସି କ୍ଷତି ନ ହେବ ଏତେ ଏଟାକୁ ପ୍ରମୁଖ ମୁଦ୍ଦା ଭାବେ ଗ୍ରହଣ କରିଛି ବନ ବିଭାଗ ଏବଂ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ କେମିତି ଏ ଦୁଇଟି ଯାଙ୍କୁ ଦୁଇ ହାତୀ କଥା କୁହନ୍ତୁ ବା ମଣିଷଙ୍କ କଥା କୁହନ୍ତୁ ବା ଧନଜୀବନକୁ କିଭଳି ସୁରକ୍ଷା ଦିଆଯିବ ତାକୁ ପ୍ରାଥମିକତା ଦିଆଯାଇଛି ଏବଂ ବନ ବିଭାଗ କର୍ମଚାରୀମାନେ ସଜାଗ ଅଛନ୍ତି କେଉଁଭଳି ଭାବରେ ରାତିଙ୍କ ଭିତରେ ହାତୀକୁ ସୁରକ୍ଷିତ ସ୍ଥାନକୁ ପଠେଇବେ ସେଥିପାଇଁ ବ୍ୟବସ୍ଥା ଜୋରଦାର କରିଛନ୍ତି।